ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଲିତୁ ତା ବାପାଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ଯାଉଛି। ତ ତା ଗୀତ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ତ ଲିତୁର ଗୀତ ଶୁଣିବା ପାଇଁ ଆପଣମାନେ କ'ଣ ରେଡ଼ି ଅଛନ୍ତି? ପ୍ରଥମେ ଲିତୁକୁ ପଚାରିବା। ଲିତୁ, କେଉଁ ଗୀତ ଗାଇବ? ତୁମ ଋଣ ବାପା ସୁଝି ପାରିବିନି। ତୁମ ଋଣ ବାପା ସୁଝି ପାରିବେନି। ହଉ, ଏଇଟା ବାପା ପାଇଁ ଗାଇବ। ତୁମେ ବାପାକୁ କେତେ ଭଲ ପାଅ? ବାପାକୁ ଯେତିକି ଭଲ ପାଏ, ମାମାକୁ ବି ସେତିକି ଭଲ ପାଏ। ଭଲ ପାଅ, ଠିକ୍ ଅଛି। ତାହେଲେ ବାପା ବାପା ଗୀତ ଗାଉଛ, ମାମା ଗୀତ ଗାଉନ। ମାମା ଗୀତ, ବାପା ଗୀତ ଗାଇ ସାରିଲା ପରେ ଯେଉଁମାନେ ଏମାନେ କମେଣ୍ଟ ମାଧ୍ୟମରେ ଯେଉଁମାନେ ଜଣାଇବେ, ସେମାନଙ୍କ ପାଇଁ ମୁଁ ମା ଗୀତ ଆଉ ଥରେ ଗାଇବି। ଠିକ୍ ଅଛି, ତାହେଲେ ଶୁଣିଲେ ଆପଣମାନେ। ତ ଆରମ୍ଭ କରିବା ତାହେଲେ। ଠିକ୍ ଅଛି। ତୁମ ଋଣ ବାପା ସୁଝି ପାରିବିନି, ତମ ଆଖିରେ କେବେ ଲୁହ ମୁଁ ଦେବିନି। ତୁମ ପରି ବାପା କିଏ ହେବ, କାନ୍ଧରେ ବସେଇ ବୁଲେଇବ। ତୁମ ପରି ବାପା କିଏ ହେବ, ଅଝଟିଆ ହେଲେ ବୁଝେଇବ। ପାଦ ଧୂଳି ତୁମର ଚନ୍ଦନ ଟିପା। ମୋ ବାପା, ମୋ ବାପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା। ମୋ ବାପା, ମୋ ବାପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା। ତାହେଲେ ଗୀତ ସରିଗଲା ବାପାଙ୍କ ପାଇଁ। ତ ଗାଇସ୍, କହିଦିଅନ୍ତୁ। ମୁଁ ଟିକେ ଛୋଟିଆ ଗୀତ ଗାଇଲି, କିନ୍ତୁ ମା ଗୀତ ପୁରା ଫୁଲ୍ ଗାଇବି ଆପଣମାନଙ୍କୁ। ତ କ'ଣ କହିବ? ଯଦି ଗୀତ ଆପଣମାନଙ୍କୁ ଭଲ ଲାଗିଛି, ଲିତୁର ସ୍ୱର ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କମେଣ୍ଟ ନିଶ୍ଚୟ ଦେବେ। ତା ସହିତ ଜଣେଇବେ ଲିତୁର ସ୍ୱର କେମିତି ଅଛି। ତ ଆଗକୁ ସିଏ କ'ଣ ଗୀତ ଗାଇବ, ଆପଣମାନେ ଯଦି ଚାହୁଁଛନ୍ତି ଗୀତ ଦେବା ପାଇଁ, ତାହେଲେ ଲିତୁକୁ ଗୀତ ଦେବେ। ଲିତୁ ସେଇ ଗୀତଟିକୁ ପ୍ରାକ୍ଟିସ୍ କରିକି ଗାଇବ। ନମସ୍କାର, ଜୟ ଜଗନ୍ନାଥ, ରହୁଛି। Hi friends, bye bye. Bye bye. Guys, ଆମେ ତୁମେ ଯଦି ଚାହୁଁଥିବ ମୁଁ ଗୋଟେ ଗୀତ ଗାଇବି, ତାହେଲେ ତୁମକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନିଶ୍ଚୟ, ନହେଲେ ମୁଁ ଗୀତ ଗାଇବି ନାହିଁ। ଠିକ୍ ଅଛି, କହିଦେଇଛ ତ? ହଁ। ଓକେ।